କେଉଁ ଫଳ ଭିତରେ ମଞ୍ଜି ନଥାଏ? ଆନ୍ସର ହେଲା କଦଳୀ। କଦଳୀ ଭିତରେ କେବେ ମଞ୍ଜି ନଥାଏ। ନେକ୍ସଟ କ୍ୱେଶ୍ଚିନ, ମନ୍ଦିରର ସହର କାହାକୁ କୁହାଯାଏ? କେଉଁ ସହରକୁ ମନ୍ଦିରର ସହର କୁହାଯାଏ? ଆନ୍ସର ହେଲା ବାରାଣାସୀ। ଉତ୍ତରପ୍ରଦେଶରେ ଅବସ୍ଥିତ ବାରାଣାସୀ ସହରକୁ ମନ୍ଦିରର ସହର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ, ଭାରତରେ ସବୁଠୁ ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୋଇଥାଏ? ଭାରତର କୌଣସି ଜାଗାରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ, କେଉଁ ଜାଗା ସେଇଟା? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ପ୍ରଥମେ ସୂର୍ଯ୍ୟ କେଉଁଠି ଉଦୟ ହୋଇଥାଏ। ଆନ୍ସର ହେଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ, କେଉଁ ଜୀବ ପାଖରେ ମସ୍ତିଷ୍କ ନଥାଏ? ଆନ୍ସର ହେଲା ଜେଲିଫିସ୍। ଜେଲିଫିସ୍ ଜୀବ ପାଖରେ ମସ୍ତିଷ୍କ ନଥାଏ। ନେକ୍ସଟ କ୍ୱେଶ୍ଚିନ, ରାଜସ୍ଥାନର ସିମଲା କାହାକୁ କୁହାଯାଏ? ଆନ୍ସର ହେଲା ମାଉଣ୍ଟ ଆବୁକୁ ରାଜସ୍ଥାନର ସିମଲା କୁହାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ, ବାୟୁଯାନ ଟାୟାରରେ କେଉଁ ଗ୍ୟାସ ଭରାଯାଏ? ଯେଉଁ ଟାୟାର ଅଛି ବାୟୁଯାନର ସେଥିରେ କେଉଁ ଗ୍ୟାସ ଭରାଯାଏ? ଯଦି ଜାଣିଛନ୍ତି ତାହେଲେ ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ଗ୍ୟାସ। ଆନ୍ସର ହେଲା ହିଲିୟମ୍ ଗ୍ୟାସ ଭରାଯାଏ। ବାୟୁଯାନ ଟାୟାରରେ ହିଲିୟମ୍ ଗ୍ୟାସ ଭରାଯାଏ। ନେକ୍ସଟ କ୍ୱେଶ୍ଚିନ, ହର୍ଲିକ୍ସ କେଉଁ ଦେଶର କମ୍ପାନୀ ଅଟେ? ଆନ୍ସର ହେଲା ଆମେରିକା। ହର୍ଲିକ୍ସ ଆମେରିକା ଦେଶର କମ୍ପାନୀ ଅଟେ, ଆମେରିକାରେ ସେଇଟା ତିଆରି ହୁଏ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ, ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଯେଉଁ ଆମେ ଆକାଶରେ ଏରୋପ୍ଲେନ୍ ଦେଖୁଛେ ବା ଉଡ଼ାଜାହାଜ ଦେଖୁଛେ, ହେଲିକପ୍ଟର ଦେଖୁଛେ, ସେଥିରେ କେତୋଟି ଇଞ୍ଜିନ୍ ଥାଏ? ଆନ୍ସର ହେଲା 2। ଉଡ଼ାଜାହାଜ କେତେ ଇଞ୍ଜିନ୍ ଥାଏ? 2। ନେକ୍ସଟ କ୍ୱେଶ୍ଚିନ, ଇସ୍ରୋର ହେଡ୍ ଅଫିସ୍ କେଉଁ ସହରରେ ଅବସ୍ଥିତ? ଇସ୍ରୋର ଯେଉଁ ମୁଖ୍ୟ ବ୍ରାଞ୍ଚ ତାର କେଉଁ ସହରରେ ଅବସ୍ଥିତ? ଇସ୍ରୋର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଆନ୍ସର ହେଲା ବେଙ୍ଗାଲୁରୁ। ବେଙ୍ଗାଲୁରୁ ସହରରେ ଇସ୍ରୋର ହେଡ୍ ଅଫିସ୍ ଅବସ୍ଥିତ, ଯେଉଁଟା କର୍ଣ୍ଣାଟକ ଷ୍ଟେଟ୍ରେ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ଯଦି ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ସହର। ଆନ୍ସର ହେଲା ଇଲାହାବାଦ ବା ପ୍ରୟାଗରାଜ। ଅବିକା ଯେଉଁଟା ପ୍ରୟାଗରାଜ କୁହାଯାଏ। ନଭେମ୍ବର 1, 1858 ବ୍ରିଟିଶ ସରକାର ପ୍ରୟାଗରାଜଠାରେ ଏକ ରାଜକୀୟ କୋର୍ଟର ଆୟୋଜନ କରିଥିଲେ। ତାପରେ ଏହି ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହେବାର ସୌଭାଗ୍ୟ ପାଇଲା। 1858 ବ୍ରିଟିଶ ସରକାର କରିଥିଲେ, ହେଲା, ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ କିଏ ହେଇଥିଲା? ପ୍ରୟାଗରାଜ। ଆଜି ତ ଏତିକି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଥ୍ୟାଙ୍କ ୟୁ।